ଜୟ ଜଗନ୍ନାଥ। ମୁଁ ସବୁଦିନ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସେ ବ୍ଲଗ୍ ମାଧ୍ୟମରେ, ଯେଉଁଟାକି ଆପଣମାନେ ଦେଖନ୍ତି ବହୁତ ଉପଭୋଗ କରନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିନି, ଗୋଟେ ଦୁଃଖର ଭିଡ଼ିଓ ଆଣିଛି, ଯେଉଁଟାକି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲିଟିଛି। ଛୋଟ ଛୁଆଟିଏ, 21 ମାସର ଛୁଆ, ଯାହାର କି ନାଁ ହେଉଛି ରାଜବୀର, ଯିଏକି ବହୁତ ଗୋଟେ ବଡ଼ ରୋଗରେ ପୀଡ଼ିତ ଅଛି, ଯାହାର ଟ୍ରିଟମେଣ୍ଟ ପାଇଁ ଆମକୁ 16 କୋଟି ଟଙ୍କା ଦରକାର। ସେଥିପାଇଁ ଆମେ ଯେଉଁ 4 କୋଟି ଓଡ଼ିଆ ଅଛି, ସେ 4 କୋଟି ଓଡ଼ିଆରୁ ଯଦି ଗୋଟେ ବିନ୍ଦୁ ବିନ୍ଦୁରେ ଯଦି ଗୋଟେ ସମୁଦ୍ର ହୋଇପାରୁଛି ସିନ୍ଧୁ, ତାହେଲେ ଆମେ ଯଦି ସେ 4 କୋଟି ଗୋଟେ ଏକଜୁଟ ହୋଇପାରିବା, ତାହେଲେ ସେ ଛୋଟିଆ କୁନି ଛୁଆରକୁ ତା ଜୀବନ ଫେରାଇ ଦେଇପାରିବା। ତ ମୁଁ ଆପଣଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛି କି ଆପଣ କିଛି ମାତ୍ରାରେ, ଆପଣଙ୍କର କିଛିଟା ଅର୍ଥରୁ କିଛି ମାତ୍ରାରେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ସେଇ କୁନି ଛୁଆର ଜୀବନ ବଞ୍ଚିପାରିବ। ତ ଆପଣ, ଆମେ ଯେହେତୁ ଓଡ଼ିଶାବାସୀ, ଆମ ଓଡ଼ିଶା କହନ୍ତି, ଆମ ଓଡ଼ିଶା ହେଉଛି ସବୁଠୁ ମହାନ। ସେହି ମହାନତାର ଆଜି ମହାନର ପରୀକ୍ଷା ଦେବାକୁ ଆମ ପାଇଁ ଆଜି ଆସିଛି ପରୀକ୍ଷାର ବିଷୟ ରାଜବୀର। ତା ମାଆ ମୁହଁରେ କିଛି ତ ହସ ଫୁଟେଇବା ପାଇଁ, ତା ମାଆକୁ, ତା ପୁଅ ମାଆ ଯେହେତୁ ସେ ଜନ୍ମ କରିଛି ତା ଛୁଆ, ଆମେ ବି, ମୁଁ ବି ଗୋଟେ ମାଆ, ମୁଁ ବି ଜାଣିପାରୁଛୁ ଗୋଟେ ମାଆର କଷ୍ଟ ବହୁତ। ମାନେ ଗୋଟେ ଛୁଆଟାକୁ ଜନ୍ମ କରିବାଠୁ ତା'ର ଲାଳନ ପାଳନ, ଗୋଟେ ମାଆ କେବେ ଚାହିଁବନି ଯେ ତା ଆଖିର ଅନ୍ଧାର ଲଉଡ଼ି ତା ଛୁଆ ତାଠୁ କେବେ ଦୂରେଇ ଯାଉ ବୋଲି। କିନ୍ତୁ ଆପଣଙ୍କ ପାଖରେ ମୁଁ ଏତିକି ବି ଭିକ୍ଷା ପ୍ରଦାନ ମାଗୁଛି କି ପ୍ଲିଜ୍ ସେଇ ରାଜବୀରକୁ ଜୀବନ ବଞ୍ଚିବା ପାଇଁ ଆପଣ କିଛି ମାତ୍ରାରେ ଅର୍ଥ ସହଯୋଗ କରନ୍ତି, ଯାହାକି ତା ଜୀବନ ଫେରିପାରିବ। ସିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତା ମାଆ କୋଳକୁ ଯା, ପୁଅ କେମିତି ହସ ଖୁସିର ସହିତ ଫେରି ଆସୁ। ତ ମୋର ଏଇ ଅନୁରୋଧଟି ଆପଣମାନେ ରଖନ୍ତୁ, କିଛି ସହଯୋଗର କିଛି ତ ସାହାଯ୍ୟ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଯେମିତି ଗୋଟେ ପକ୍ଷୀଟିଏ ଯେମିତି ବସା ବାନ୍ଧିକି, ଗୋଟେ କାଠିରୁ କରିକି ତା'ର ଗୋଟେ ବସା ବାନ୍ଧିଥାଏ, ଆମେ ସେଇଭଳିଆ ଗୋଟେ କାଠି ଆମେ ଯଦି ଚାହିଁବା, ତା ବସା ନିଶ୍ଚିତ ଭାବରେ ତାଙ୍କ ଘରର ବସାକୁ ଆମେ ପୁଣି ଆଉ ଥରେ ସୁଧାରି ପାରିବା। ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି କି, ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି କି, ସେଇ ରାଜବୀର କୁନି ଛୁଆଟାର ଜୀବନ ଆପଣମାନଙ୍କ ହାତରେ, ତାକୁ କିଛି ମାତ୍ରାରେ ଅର୍ଥ ସହଯୋଗ କରି କିଛି ତାକୁ ବଞ୍ଚାଇ ଦିଅନ୍ତୁ। ଜୟ ଜଗନ୍ନାଥ।